ଜୟ ଶ୍ରୀ ଜଗନ୍ନାଥ। ଶୁଭ ସକାଳ। ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ଆଜିର ଦିନଟି କ'ଣ କେମିତି ଭାବରେ ଆପଣଙ୍କର ରହିବ, ନିହାତି ଭାବରେ କମେଣ୍ଟ କରିବେ। ମୋର ବି ଦିନଚର୍ଯ୍ୟା ଆଜି କେମିତି କ'ଣ ରହିବ, ଆପଣମାନଙ୍କ ଆଗରେ ନିହାତି ଭାବରେ ମୁଁ ସେୟାର କରିବି, କାରଣ ଆପଣମାନେ ମୋର ଫ୍ୟାମିଲି ମେମ୍ବର୍ସ ହେଇଗଲେଣି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ କରୁଛନ୍ତି ଆଉ ଧୀରେ ଧୀରେ ସବସ୍କ୍ରାଇବ୍ ଆଉ ଫଲୋ ବି କରୁଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଜିର ଦିନଚର୍ଯ୍ୟାରେ କ'ଣ କେମିତି ମୁଁ ରହିବ ଆଉ କ'ଣ କେମିତି କରିବି, ମୁଁ ନିହାତି ଭାବରେ ଆପଣମାନଙ୍କ ଆଗରେ ସେୟାର କରିବି। ମୁଁ ବି ଏବେ ବ୍ରେକଫାଷ୍ଟ କରୁଛି। ଟିକେ ଲେଟ୍ ବି ହେଇଗଲା, କ'ଣ କରିବା? ଯେହେତୁ ଘର କାମ ଥାଏ, ଲେଟ୍ ତ ନିହାତି ହେବ। ତେଣୁ ଯାହା ବି ହଉ, ମୁଁ ବ୍ରେକଫାଷ୍ଟ କରୁଛି ଆଉ ଦେଖାଉଛି ମୋର ବ୍ରେକଫାଷ୍ଟରେ କ'ଣ କ'ଣ ଆଜି ରହିଛି। ଆଜି ବ୍ରେକଫାଷ୍ଟରେ ଅଛି ଉପମା, ଏଠି ଗୋଟେ ଚଟନି, ଏଠି ସାମ୍ବର, ଏଠି ବି ଆଉ ଗୋଟେ କ'ଣ ଚଟନି। ବାକି ଏସବୁ ମୁଁ ଆଜି କିଛି ବନେଇ ନାହିଁ। ଆଜି ଏଇଟା ହଜବେଣ୍ଡ ମଗେଇଥିଲେ, ମୁଁ ଆଜି ଇଚ୍ଛା କରିନି। ଯେହେତୁ ଆଜି ଟିକେ ଛୁଟି ଥିଲା ଅଫିସ୍, ତ ଆଜି ହଜବେଣ୍ଡ କହିଲେ, "ଆଜି ତୁମେ ରେଷ୍ଟ କର, ଆଜି ବ୍ରେକଫାଷ୍ଟ ଟିକେ ମଗେଇଦେବା।" ତେଣୁ ସେ ଆଜି ବ୍ରେକଫାଷ୍ଟ ମଗେଇ ଦେଇଥିଲେ ଆଉ ତେଣୁ ମୁଁ ଏଇଠି ଖାଉଛି। ଆଉ ଆପଣମାନେ କିଏ କ'ଣ ସବୁ ଖାଇଛନ୍ତି, ନିହାତି କମେଣ୍ଟ କରି କହିବେ ଆଉ ନିହାତି ଭାବରେ ମୋତେ ଫଲୋ କରିବେ। ଆଉ ବାବା, ଆଜି ଅନଲାଇନ୍ରୁ ମଗା ହେଇଛି ବ୍ରେକଫାଷ୍ଟଟା, ଯେହେତୁ ଆଜି ତୋର ଛୁଟି ଥିଲା ହାଫ୍ ଡେ, ବାବାଙ୍କର ବି ଅଫିସ୍ ଛୁଟି। କିନ୍ତୁ ଆଜି ସତ କହ ଯେ ମୋର ଘର ତିଆରି ଉପମା ଭଲ ଲାଗେ ନା ଏଇ କିଣା ଉପମା, କେଉଁଟା ବେଶୀ ଭଲ ଲାଗେ? ତମ ଉପମା। ମୋ ଉପମାଟା ଭଲ ଲାଗେ। କାହିଁକି? ମୋ ଉପମାରେ ଏମିତି କ'ଣ ଥାଏ କି? ତମ ସ୍ନେହ। ଆଚ୍ଛା, ମୋ ପୁଅ ବି କଥା କହିବା ଶିଖିଗଲାଣି ସାଙ୍ଗମାନେ। କେତେ ବାଟ ଗଲାଣି? ଆଉ ଲଞ୍ଚ ଷ୍ଟାର୍ଟ ହେଲାଣି ଆଉ ଭାତ ଏପଟେ ବସିଛି, ଏପଟେ ଡାଲି ବସିଛି। କ'ଣ ବନେଇବି ଭାବୁଛି। ଯେହେତୁ ଆଜି ଛୁଟି ଅଛି, କ'ଣ ଗୋଟେ ସ୍ପେଶାଲ ଆଇଟମ ଭାବୁଛି କରିବି, କିନ୍ତୁ ଟିକେ ମତେ ଭୋକ କଣ ଲାଗିଲା। ଆଣିଛ? ଆରେ, ତମେ ଆଣିଛ, ତମେ ଜାଣିନ ଏଇଟା କ'ଣ? ବାବା, ତମେ ଆଣିଥିଲ କାଲି ରଥ ମେଳାରୁ ବୁଲାବୁଲି କରିକି ଆସିଲା ପରେ। ଆଉ ଏଟା କ'ଣ ମୁଁ ବି ନିଜେ ଜାଣିପାରୁନି। ତମେ କୁହ ଏଇଟା କ'ଣ? ଆଉ ସାଙ୍ଗମାନେ, ଆପଣମାନେ ବି କହିବେ ଏଇ ଜିନିଷଟା କ'ଣ। ମୁଁ ତ ଜାଣିପାରୁନି। ହଜବେଣ୍ଡ ଆଣିଛନ୍ତି, ସେ କହିନାହାନ୍ତି ଏଇଟା କ'ଣ ବୋଲି। ଖାଲି କହିଲେ ଯେ ଖାଇକି କହିବ କେମିତି ଲାଗୁଛି। ସାଙ୍ଗମାନେ, ଆପଣ ନିହାତି କହିବେ ଏଇଟା କ'ଣ ବୋଲି। ଏଇଟା କ'ଣ ମୁଁ ବି ଜାଣିପାରୁନି ଏଇଟା କ'ଣ। ଏଇଠି ଟେଷ୍ଟ କରିବା, କ'ଣ କେମିତି ଲାଗୁଛି ଦେଖିବା, କେମିତି ଟେଷ୍ଟ। ଇଏ କ'ଣ ଏମିତି ପୁରା ଗୁଡ଼ ଟାଇପର ଦେଖାଯାଉଛି? ଦେଖା। ଭଲ ଲାଗୁଛି। କ'ଣ କିନ୍ତୁ ଏଇଟା ମୁଁ ଜାଣିନି। ସାଙ୍ଗମାନେ କମେଣ୍ଟ କରି କହିବେ ଏଇଟା କ'ଣ। ଏଇଟା କୋଉଠୁ ଆଣିଲ? କୋଉଠୁ ଆଣିଲ ଏଇଟା? ଏଇଟା ଗ୍ରାଣ୍ଡ ରୁ। ଆଚ୍ଛା, ଗ୍ରାଣ୍ଡ। ତାହେଲେ ଏଇଟା କ'ଣ ମିଠା? ଯୋଉ ସାଙ୍ଗମାନେ ଇଚ୍ଛା କରିବେ ଖାଇବାକୁ, ଗ୍ରାଣ୍ଡରୁ ଯାଇକି ନେଇକି ଆସି ଖାଇବେ। ଆଉ ଏଠି ଭାତ ବି ମୋର ଫୁଟୁଛି, ହବା ଉପରେ ହେଇଗଲାଣି। କିନ୍ତୁ ଏଠି ମୋର ପୋଟଳ ଆଳୁ ତରକାରୀ ହେବା ପାଇଁ କି ମୁଁ ଏଠି ଭାଜିବା ପାଇଁ କି ଲାଗିଯାଇଛି। ପୋଟଳ ଆଳୁ ଏଠି ଭଜା ଚାଲିଛି, ତରକାରୀ ହେବ। ଏପଟେ ମୁଗ ଡାଲି ହିଁ ହେବ, ତେଣୁ ମୁଗ ଡାଲି ସିଝେଇକି ରଖିଛି। ଏଠି ମସଲା ବି ରେଡ଼ି ହେଇକି ରଖିଛି। ତାପରେ ଭାତ ବି ହେବା ଉପରେ ହେଇଗଲାଣି। ଏପଟେ ଚାଲୁ ଆଉ କେତେ ବାଟ ଯାଉଛି। ଆଉ ଏପଟେ ରୋଷେଇ ଚାଲିଛି। ଆଜି ଟିକେ ଲେଟ୍ ହେଇଗଲାଣି। ହଜବେଣ୍ଡ ଛୁଟିରେ ଥିବେ ମାନେ ସବୁ ଜିନିଷ ଲେଟ୍ ହବ, କାରଣ ଟିକେ କଥା କହୁଥିବୁ, କାମ କରୁଥିବୁ, ଲେଟ୍ ହବ ହିଁ ହବ। ସାଙ୍ଗମାନେ ଦେଖନ୍ତୁ, ମୁଁ ପୋଟଳ ଆଳୁ ତରକାରୀ କରିବା ପାଇଁକି ଏଠି ମସଲା ବି କଷିବା ଷ୍ଟାର୍ଟ କରିଦେଇଛି। ତେଲ ଆଗ ପକେଇଦେଲି, ଗରମ ହେଲା ପରେ ମସଲା ଏଠି ରେଡ଼ି କରିଦେଇଛି। ଦେଖିଥିବେ ନିହାତି କେତିକି, ଦେଖୁଥିବେ ସେମାନେ କେତେ କମ୍ ମସଲା ହିଁ ମୁଁ ଦେଇଛି। କିଛି ନାହିଁ, ନର୍ମାଲି ପିଆଜ, ଅଦା, ରସୁଣ, ଟମାଟୋକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଶିଳରେ ବାଟିଦେବେ। ତାପରେ ଏମିତି ଅଳ୍ପ ମସଲା ଦେଇକି ହିଁ ତରକାରୀ କରିବେ, ଭଲ ଲାଗିବ। ଆଜି କିଛି ମସଲା ଏବେ ପଡ଼ିନାହିଁ, କେବଳ ବଟା ମସଲା ପଡ଼ିଛି। ଗୁଣ୍ଡ ମସଲା ପକେଇବି। ଆଉ ମୋର ସାଙ୍ଗମାନେ, ଏଠି କ'ଣ କ'ଣ ସବୁ ପଡ଼ିଛି? ଏଠି ଗରମ ମସଲା ଟିକେ ଦେଲି, ଚିକେନ୍ ମସଲା ଟିକେ ପକେଇଲି, ମିଟ୍ ମସଲା ବି ଟିକେ ପକେଇଲି, ଜଷ୍ଟ ଟିକେ ଟିକେ। ହଳଦୀ ଗୁଣ୍ଡ ବି ପକେଇଛି। ଏଠି ଲଙ୍କା ଗୁଣ୍ଡ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ପକେଇ ଦେଇଥିଲି। ତାପରେ ଏଇସବୁ ପକେଇକିନି ଏମିତି କଷିଦେବେ। ଭଲ ଭାବରେ ଏଟାକୁ କଷିଦେବେ ପୁରା ବଢ଼ିଆ ସେ। ଯେହେତୁ ଏଇଟା ପୋଟଳଟା ଟିକେ ଭାଜି ହେଇଯାଇଥିଲା ନା, ତେଣୁ କଡ଼େଇଟା ଟିକେ ଏମିତି କଳା ଦାଗ ହେଇଯାଇଛି। ତେଣୁ କିଛି ମାଇଣ୍ଡ କରିବେନି। ଆଉ ଏମିତି ହୁଏ, ଏଇଟା ଘର ରୋଷେଇରେ ଚଳିବ। ଦେଖନ୍ତୁ, ଏଠି କଷି ହେଇଯାଉଛି ବଢ଼ିଆ ସେ ମସଲାଟା। ଏମିତି ଭଲସେ କଷିବେ, ମସଲାରୁ ତେଲ ଛାଡ଼ିବା ଯାଏଁକା ଏମିତି କଷିବେ ଭଲସେ। ଏଇଟା ଘର ତିଆରି ଜିରା, ଧନିଆ, ପାନମଧୁରୀର ଗୁଣ୍ଡଟା ମୁଁ ନିଜେ ବନେଇକି ଏଇଟା ରଖିଛି, ତ ସେଇଟା ବି ଟିକେ ପକେଇଦେଲି। ଏଇଟା ଭଲ ଫ୍ଲେଭର ଆସିବ। ଆ ଦେହରେ ଡାଲଚିନି, ଗୁଜୁରାତି, ଦେଶୀ ଖଡ଼ା ମସଲା ପକେଇକି ତାକୁ ଭାଜିକି ପୁରା କରିଛି। ଆଉ ତ ପାଣି ଟିକେ ଦେଇଦେବା, ଯେହେତୁ ମସଲାଟା ପୋଡ଼ିଯିବ କାଳେ ନା, ଟିକେ ପାଣି ଦେଇଦେଲେ ଆଉ ମସଲାଟା ଲାଗିବନି, ସିଝି ହେବ ଭଲସେ ଟିକେ ଆଉ ସିଝିଯିବ। ଆଉ ଏଟାକୁ କଭର କରିଦେବା ମସଲାଟାକୁ ଟିକେ କଭର କରିକି। 5 ମିନିଟ୍ ଖଣ୍ଡେ ସିଝିବା ପାଇଁକି ଛାଡ଼ିଦେବା ମସଲାଟାକୁ। ତେଲ ଛାଡ଼ିଯିବ ମସଲାରୁ। ପୋଟଳ ଆଳୁ ଏଇଠି ପୁରା ଫ୍ରାଏ କରିକି ରଖିଛି। ମସଲାଟା ଟିକେ ହେଇଯାଉ, ତା ଦେହରେ କଷା ହେବ ପୋଟଳ ଆଳୁକୁ। ଆଉ ସାଙ୍ଗମାନେ, ଦେଖନ୍ତୁ, ମୁଁ ଅବିକା ପୋଟଳ ଆଳୁ କଷିବା ଷ୍ଟାର୍ଟ କରିଦେଇଛି। ମସଲା କଷି ହେଇଯାଇଥିଲା। ତାପରେ ଏଇ ଯେଉଁ ପୋଟଳ ଆଳୁ ରଖିଥିଲି ଭାଜିକି, ସେଟାକୁ ମୁଁ କଷିବା ଷ୍ଟାର୍ଟ କରିଦେଇଛି। ଏଠି ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ଆପଣ ଚାହିଁଲେ ଏମିତି ତାକୁ ଢାଙ୍କିକି ପୁରା କଷା ଟାଇପ୍ର କରି ଖାଇପାରିବେ, ଚାହିଁଲେ ତାକୁ ପାଣି ଦେଇକି ଝୋଳ ଝୋଳ ଟାଇପ୍ର କରିକି ବି ଖାଇପାରିବେ। କିନ୍ତୁ ମୁଁ ଏଇଟାକୁ ବେଶୀ ଝୋଳ ରଖିବିନି କି ବେଶୀ ଶୁଖିଲା ବି କରିବିନି। ଗ୍ରେଭି ଟାଇପ୍ର ରହିବ ଆଉ, ଯେହେତୁ ଭାତରେ ଖିଆ ହେବ। ଦେଖନ୍ତୁ, ଭଲ ଭାବରେ ଏଇଟାକୁ କଷି ଦେବି। ଦେଖନ୍ତୁ, ପୁରା ଅଳ୍ପ ମସଲାରେ ହିଁ ହେଇଛି। ଦେଖନ୍ତୁ, ତରକାରୀ ଏଇଠି ମୁଁ ପାଣି ଦେଇଦେଲି ଆଉ ତରକାରୀ କେମିତି ଫୁଟିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ମାନେ ଏଠି ମୁଁ ଡାଲି ଛୁଙ୍କ ମାରିବା ପାଇଁ ଯାଉଛି। ମୁଗ ଡାଲି ଆଜି ହେବ। ପ୍ରଥମେ ଏଠି ଶୁଖିଲା ଲଙ୍କା ଗୋଟେ ପକାଇଦେବେ। ବେଶୀ ଦେବେନି, ବେଶୀ ଦେଲେ ରାଗ ହେବ, ଛୋଟ ଛୁଆ ଯଦି ଖାଉଥିବେ। ତାପରେ ଜିରା, ଫୁଟଣ, ସୋରିଷକୁ ଆଡ଼୍ କରିଦେବେ। ବଢ଼ିଆ ଭାବରେ ଏଠି ଦେଖନ୍ତୁ, ପୁରା ଚଟକି ଯିବ ସବୁ। ତାପରେ ଅଳ୍ପ ଟିକେ ପିଆଜ ପକାଇଦେବେ। ଦେଖନ୍ତୁ, ମୁଁ ପୁରା ଅଳ୍ପ ହିଁ ଦେଇଛି। ଅଳ୍ପ ତେଲ ମସଲାରେ ଖାଇବ, ସେଇଟା ଟେଷ୍ଟ ଲାଗିବ। ବେଶୀ ଅଧିକ ତେଲ ମସଲା ଖାଇବା ଦରକାର ନାହିଁ। ଆପଣ ଦେଖନ୍ତୁ, ଏଠି ବଢ଼ିଆ ସେଇଠି ଲଙ୍କାଟା ବି ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଶୁଖିଲା ଲଙ୍କାଟା ବଢ଼ିଆ ସେ ଭାଜି ହେଇଯାଇଛି। ପିଆଜ ବି ବଢ଼ିଆ ସେ ଭାଜି ହେଇଯାଇଛି। ଟିକେ ରେଡ଼୍ ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍, ଆମେ ଡାଲିଟାକୁ ଛୁଙ୍କ କରିବା। ଆଉ ଆପଣ ଦେଖୁଥାନ୍ତୁ କେମିତି ଭାବରେ ହେଉଛି। ଏଠି ଦେଖିପାରୁଥିବେ, ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପିଆଜ, ଜିରା, ଫୁଟଣ ସବୁ ଭାଜି ହେଇକି। ତାପରେ ଆମେ କ'ଣ କରିବା? ଏଇ ଯେଉଁ ସିଝେଇକି ରଖିଛେ ଆମେ ମୁଗ ଡାଲି, ତା ଦେହରେ ଟିକେ ଟମାଟୋ ପକେଇକି ଏଇଟା ପୁରା ଡାଇରେକ୍ଟ ଏମିତି ଛୁଙ୍କ ଦେଇଦେବା। ବାସ୍, ଏମିତି ଗୋଟେ ବାସ୍ନାଟା ଆସିବ। ବାସ୍ନା ତ ଆପଣ ଜାଣିପାରୁନଥିବେ, କିନ୍ତୁ ଆବାଜଟାରୁ ଜାଣିପାରୁଥିବେ। ଦେଖନ୍ତୁ, ଏଇଠି ପୁରା ଡାଲିଟା ବଢ଼ିଆ ସେ ମୋର ଛୁଙ୍କ ହେଇଗଲା, ଦେଖିପାରୁଥିବେ। ରୋଷେଇ ଆମର କମ୍ପ୍ଲିଟ୍ ହେଇଗଲା। ଆଜି ଭାତ ହେଇଛି, ମୁଗ ଡାଲି ଆଉ ପୋଟଳ ଆଳୁ କଷା। ଏତିକି ଆଜି ଆମର ଆଇଟମ୍ ରହିଛି। ଆଉ ଆମର ଲଞ୍ଚ ଏଠି ରେଡ଼ି। ପୁଅ ଏଠି ଖାଇବା ଷ୍ଟାର୍ଟ କରିଦେଲା। ହଜବେଣ୍ଡଙ୍କର ବି ଏଠି ଖାଇବା ରେଡ଼ି, ଖାଇବାକୁ ବସିଗଲେ ସବୁ। ଆମର ତ ସିମ୍ପଲ୍ ଖାଇବା ଭାଇ, ଦେଖୁଥିବେ ଆଉ, ପୋଟଳ ଆଳୁ ତରକାରୀ, ଡାଲି, ଆଚାର, ଭାତ, ଏତିକି ଆଜି ଆଇଟମ୍। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।